ହାଏ ସାଙ୍ଗମାନେ, ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। I Hope ଆପଣମାନେ ଭଲରେ ଥିବେ। ଆଜି ଥିଲା ଛାଡ଼ଖାଇ। ଏ ଅବସରରେ ଆମ ଘରେ ମାଛ ତରକାରୀ ପ୍ରସ୍ତୁତି କେମିତି ହେଉଛି, ଦେଖିବାକୁ ପାଇବେ ଆପଣମାନେ ଏଇ ଭିଡ଼ିଓରେ। ମାଛ କଟା ହେଇକି, ଧୁଆ ହେଇକି, ହଳଦୀ ଲୁଣ ପଡ଼ିକି ଗୋଳା ହେଇକି ଭଜା ଚାଲିଛି ବର୍ତ୍ତମାନ। ତେଲ ପଡ଼ିକି ମାଛ ଅଧା ଅଧି ଭଜା ସରିଗଲାଣି। ଏପଟେ ଅଦା ରସୁଣ ପେଷ୍ଟ ପାଇଁ ଅଦା ରସୁଣ କଟା ହେଉଛି, ସେକରେ ପିଆଜ କଟା ସରିଛି ଆଉ ତରକାରୀ ପାଇଁ ଆଳୁ ମଧ୍ୟ କଟା ସରିଛି। ମୁଁ ଆପଣମାନଙ୍କୁ ଦେଖେଇବି ଆଗରେ, ଆଳୁ କଟା ହେଇକି ଅଛି ଏବେ। I Hope ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଥିବ। ମାଛ ଭଜା ହେଇ ଆସିଲାଣି ପ୍ରାୟ। ଦେଖନ୍ତୁ, ମାଛ ଯେତେ କଡ଼ା କରି ଭାଜିବେ, ସେତେ ତା'ର ଟେଷ୍ଟ ଅଲଗା ଆଉ ଖାଇବାର ମଜା ଅଲଗା। ଯେଉଁ ମାଛ ତେଲରେ ତରକାରୀ ପ୍ରସ୍ତୁତ କରିଥିବେ, ଭାଜିଥିବେ, ସେଇ ତେଲରେ ଟିକେ ତରକାରୀ କଲାବେଳେ ପକାଇଦେବେ। ଏପଟେ ଆଳୁ କଟା ହେଇଥିବା ଭଜା ମଧ୍ୟ ସରିଗଲାଣି। ସେପଟେ କଢ଼େଇ ବସିଛି, କଢ଼େଇ ବସିକି ତେଲ ପଡ଼ି ସାରିଛି ତା ଦେହରେ, ସୋରିଷ ତେଲ। ତାପରେ ତା ଦେହରେ ଟିକେ ଚିନି ପଡ଼ିଲା ଆଉ କଞ୍ଚା ଲଙ୍କା କଟା ହେଇକି ପଡ଼ିଲା, ଲବଙ୍ଗ ପଡ଼ିଲା, ଯାହାକି ଟେଷ୍ଟ ଅଲଗା ପ୍ରକାର ଆସିବ, ତରକାରୀର କଲର୍ ମଧ୍ୟ ଅଲଗା ରହିବ। ଏପଟେ କଟା ପିଆଜ ପଡ଼ିଲା, ତାପରେ ଅଦା ରସୁଣ ପେଷ୍ଟ ବଟା ହେଇକି ଅଛି। ଆକୁ କିଛି ସମୟ ଭାଜିଦେଲା ପରେ, ତାପରେ ଅଦା ରସୁଣ ପେଷ୍ଟ ଅଛି, ତାକୁ ପକାଇକି କିଛି ସମୟ ତାକୁ, ଏବେ ପିଆଜ ଜାରି ହେଇ ଆସିଲାଣି, ତାପରେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। ଅଦା ରସୁଣ ପେଷ୍ଟ ମଧ୍ୟ ପକାଇଦେଲେ ତାକୁ ଟିକେ ଗୋଳେଇ ଦେବା, ଭଲ ଭାବରେ ମିଶାଇଦେବା। ମିଶିଗଲା ପରେ ତାପରେ ଲଙ୍କା ଗୁଣ୍ଡ ପଡ଼ିବ। ଦେଖନ୍ତୁ, ଇଏ ମିଶି ଆସିଲାଣି। ତାପରେ ଲଙ୍କା ଗୁଣ୍ଡ 2 ଚାମଚ, 1 ଚାମଚ ହଳଦୀ ଗୁଣ୍ଡ 2 ଚାମଚ ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା କିଛି। ତାପରେ କଟା ହେଇଥିବା ଚିକେନ୍ ମସଲା ପକାଇଦେବା ତା ଦେହରେ। ଚିକେନ୍ ମସଲା ମଧ୍ୟ ପକାଇଦେଲେ। ତାପରେ କିଛି ସମୟ ଗୋଳେଇ ଦେବା, ଗୋଳେଇକି ଟିକେ ଘୋଡ଼େଇ ଦେବା। ଜାରି ଆସିଲାଣି। ତାପରେ ଟିକେ ପାଣି ଦେଇଥିଲେ ହାଲକା, ତାପରେ ଘୋଡ଼େଇ ଦେଇଛେ। ଏବେ ଘୋଡ଼େଇଲେ ତରକାରୀର ଟେଷ୍ଟ ଟିକେ ଅଲଗା ପ୍ରକାର ଆସିବ। ଘୋଡ଼େଇକି ପୁଣି ତାକୁ କାଢ଼ିକି ଦେଖିବା କେମିତି ବାମ୍ଫ ବାହାରୁଛି। ତରକାରୀର ଟେଷ୍ଟ, ବାସ୍ନା ବି ଅଲଗା ପ୍ରକାର ଆସୁଛି। ଆପଣ ଏଇ ଷ୍ଟାଇଲରେ କରିକି ଖାଆନ୍ତୁ, ଆପଣଙ୍କୁ ବହୁତ ଲାଗିବ। ଭାତ ସହିତ ଏଇ ଟାଇପ୍ର ତରକାରୀ କରି ଖାଇଲେ ଆପଣମାନେ ଆର ମଜା ଅଲଗା ପ୍ରକାର। ଆଉ ଗୋଟେ ହେଇସାରିଲା, ତାପରେ ଭଜା ହେଇଥିବା ଆଳୁ ପକାଇଦେଲେ। ଆଳୁ ବର୍ତ୍ତମାନ ପଡ଼ିସାରିଛି। ଆଳୁ ପକାଇ କିଛି ସମୟ ଘାଣ୍ଟି ଦେବା। ଘାଣ୍ଟିକି ତାପରେ ତାକୁ କିଛି ସମୟ ଘୋଡ଼େଇକି ହାଲକା ଛାଡ଼ିଦେବା। ଏବେ ଜରି ଆସିଲାଣି। ତାପରେ ଆଉ ଟିକେ ଘାଣ୍ଟିକି ତାକୁ ଘୋଡ଼େଇକି ପାଣି ଦେଇଦେବା। ହେଇ ଆସିଲାଣି। ତାପରେ ଗରମ ପାଣି ଅଛି, ଇଏ ମଧ୍ୟ ହେଇ ଆସିଲାଣି। ତାକୁ ଆଉ ଟିକେ ଘୋଡ଼େଇ ଦେଇଛି। ଘୋଡ଼େଇ ଦେଇକି ପୁଣି କାଢ଼ିକି, ବାମ୍ଫ ବାହାରିଲାଣି, କାଢ଼ିକି ଆଉ ଟିକେ ଘାଣ୍ଟିକି ତା ଦେହରେ ପାଣି ଦେଇଦେବା। ଏବେ ପାଣି ସମ୍ପୂର୍ଣ୍ଣ ଦେଇଦେବା ତା ଦେହରେ। ପାଣି ଦେଇଦେଲେ ଗରମ ପାଣି, ତାପରେ ଟିକେ ଘାଣ୍ଟିକି ତାକୁ ଘୋଡ଼େଇ ଦେବା କିଛି ସମୟ ପାଇଁ। ତାପରେ ଘାଣ୍ଟି ଦେଇକି ଘୋଡ଼େଇ ଦେବା। ଆଉ ଏବେ ଘୋଡ଼େଇ ଦେଲେ ତାକୁ ଆଉ କିଛି ସମୟ ପରେ ଭଜା ହେଇ ରଖିଥିବା ମାଛ ତା ଦେହରେ ପକାଇଦେବା। ପକାଇଦେଲା ପରେ ପ୍ରସ୍ତୁତ ହୋଇଯିବ ଟେଷ୍ଟି ଟେଷ୍ଟି ମାଛ ତରକାରୀ। ୟାକୁ ଭାତ ସହିତ ଟେଷ୍ଟ କରିବେ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ ଆଉ ଏମିତି ଅଧିକରୁ ଅଧିକ ଭିଡ଼ିଓ ଦେଖିବା ପାଇଁ, ଏମିତି ଶିକ୍ଷଣୀୟ ଜିନିଷ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ଲାଇକ୍ କରିବେ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ବଜାଇ ଦେବେ। ରହିଲି, bye. Thank you for watching to my long video. Bye bye.